ପ୍ରଥମ ଥର ପାଇଁ ଟୁଆଁ ଟୁଇଁ ମିଶି ଏତେ ସାରା ରୋଷେଇ କରିଛୁ। ସକାଳୁ ସକାଳୁ ଝୋଟି ଦେଖି ମନ ପୁରା ଖୁସି ହେଇଗଲା। ତ ଆପଣମାନଙ୍କୁ ଝୋଟି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ମୁଁ ଗଲି ମୋ ଝିଅ ପାଖକୁ। ଝିଅକୁ ଲାଗୁଥିଲା ଥଣ୍ଡା, ତ ତାକୁ ଘୋଡ଼େଇ ସାରି ମୁଁ ବାହାରି ପଡ଼ିଲି ପେଟ ପୂଜା କରିବା ପାଇଁ। ପେଟ ପୂଜା କରୁ କରୁ ମୋର ଜିଭରେ ପୋଡ଼ିଗଲା, କାହିଁକି ନା ସିମେଇ ବହୁତ ଗରମ ଥିଲା। ତାପରେ ମୁଁ ଗଲି ଦୋକାନକୁ, କାହିଁକି ନା ଘରେ କେହି ନଥିଲେ, ତ ବାଧ୍ୟରେ ବସିଲି ଦୋକାନରେ। ଗାଧେଇ ପାଧେଇ ଆମେ ବାହାରି ପଡ଼ିଲୁ ରୋଷେଇ କରିବା। ସ୍ୱାମୀ ସ୍ତ୍ରୀ ମିଶି ଏତେ ଭଲ ରୋଷେଇ କରୁ ବୋଲି ମୁଁ ପ୍ରଥମ ଥର ପାଇଁ ଜାଣିଲି। ତ ଦେଖିପାରୁଥିବେ, ପାମ୍ପଡ଼, ପ୍ରଥମେ ପାମ୍ପଡ଼କୁ ଛାଣି ତାପରେ ଆମେ ବାଇଗଣୀ ପାଇଁ ଜିନିଷ ରେଡ଼ି ହେଉଛି। ତ ଦେଖିପାରୁଥିବେ, ବାଇଗଣୀ ଛଣା ହେଉଛି। ତ ଲାଷ୍ଟରେ ଆମେ ଛାଣିଲୁ ପକୋଡ଼ି। ଦେଖନ୍ତୁ, ଏତେ ସାରା ଖାଇବା ଆମେ ତିଆରି କରିଦେଇଛୁ ଏତେ ଜଲ୍ଦି। ତ ଲାଷ୍ଟରେ ମୁଁ ମୋ ଝିଅ ପାଖକୁ ଯାଇ ଟିକେ ଖେଳିବାରେ ଲାଗିଲି। ତ ଖାଇବା ପାଇଁ ଡକରା ଆସିଲା, ତ ଫାଇନାଲି ମୁଁ ଯାଉଛି ଖାଇବି। ସାଙ୍ଗମାନେ, ଦେଖିପାରୁଥିବେ, ସବୁ ଖାଦ୍ୟ ଟେଷ୍ଟି ହେଇଛି। ତ ମୁଁ ଏବେ ଖାଇ ନେଉଛି। ଆପଣମାନେ ମଧ୍ୟ ସପୋର୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। Bye bye.